আজি সারা দেশে পালিত হচ্ছে জাতীয় মতদাতা দিবস এই পরিপ্রেক্ষী কোরাপুট দক্ষতা বিকাশ তাদ্রে জাতস্তরীয় বারতম মতদাত দিবস এই অবসর কোরাপুট জেলাপাড় উপজিত জেলা বিভিন্ন জোন্র ভোটর সচেতক এবং বিভিন্ন স্কুল কলেজ শিক্ষক শিক্ষয়িত্রী ও ছাত্রছাত্রী অংশগ্রহণ করছেন ଜାନୁୟାରୀ ପଚିଶ ତାରିଖକୁ ଜାତୀୟ ମତଦାତା ଦିବସ ଭାବରେ ପାଳନ କରାଯାଇ ଦୁଇହଜାର ଏଗାରରେ ପ୍ରଥମଥର ପାଇଁ ଜାନୁୟାରୀ ପଚିଶ ତାରିଖକୁ ଜାତୀୟ ମତଦାତା ଦିବସ ଭାବରେ ପାଳନ କରାଯିବା ସହିତ ପ୍ରତ୍ୟେକ ବର୍ଷ ଏହି ଦିନଟିକୁ ଭୋଟରମାନଙ୍କ ଉଦ୍ଦେଶ୍ୟରେ ଉତ୍ଗୀକୃତ ପାଇଁ ନିଷ୍ପଭି ନିଆଯାଇଥିଲା ଏହି ଦିବସ ପାଳନର ଉଦ୍ଦେଶ୍ୟ ଗଣତାନ୍ତିକ ନିର୍ବାଚନ ପ୍ରକ୍ରିୟାରେ ସାଧାରଣ ନାଗରିକ ବିଶେଷକରି ଯୁବବର୍ଗର ଭୋଟରଙ୍କୁ ଅଧିକରୁ ଅଧିକ ସଂଖ୍ୟାରେ ସକ୍ରିୟ ଅଂଶଗ୍ରହଣକୁ ଉସାହିତ କରିବା ଉଣେଇଶହ ପଚାଶ ମସିହା ଜାନୁଆରୀ ଛବିଶ ତାରିଖରେ ଭାରତ ଏକ ଧର୍ମନିରପେକ୍ଷ ସାଧାରଣତନ୍ତ୍ର ଘୋଷିତ ହୋଇଥିଲା ଏହାର ପୂର୍ବଦିନ ଅର୍ଥାତ୍ ଜାନୁୟାରୀ ପଚିଶ ତାରିଖ ଦିନ ସମ୍ଭିଧାନ ଧାରା ତିନିଶହ ଚବିଶ ଅନୁସାରେ ଏକ ସ୍ୱାଧୀନ ନିର୍ବାଚନ କମିଶନ୍ ପ୍ରତିଷ୍ଠା କରାଯାଇଥିଲା ଏହା ସହିତ ଏକୋଇଶ ବର୍ଷରୁ ଅଧିକ ପ୍ରତ୍ୟେକ ନାଗରିକଙ୍କୁ ଉଭୟ ସ୍ତ୍ରୀ ଓ ପୁରୁଷ ମତଦାନ ଅଧିକାର ମିଳିଲା ଉଣେଇଶହ ଅଠାଅଶୀ ମସିହାରେ ସମ୍ଭିଧାନ ସଂଶୋଧନ କରାଯାଇ ମତଦାତାଙ୍କ ବୟସ ସୀମା ଏକୋଇଶରୁ ଅଠେଇଶକୁ ଖସାଇ ଦିଆଗଲା କୋରାପୁଟର ଏହି କାର୍ଯ୍ୟକ୍ରମ ଶେଷରେ ଭୋଟର ସଚେତନତା ଉପରେ ଆଧାରିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ଅର୍ଜନ କରିଥିବା ସମସ୍ତ କର୍ମୀ ଓ ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାପାଳ ସମ୍ଭର୍ଦ୍ଧିତ କରିଛନ୍ତି